ଭାଷା ପ୍ରହସନ ସୀମାରେ ସୁରକ୍ଷିତ ନୁହେଁ ଓଡ଼ିଆ ଭାଷା। ରାଜ୍ୟରେ ପାଖାପାଖି 500 ଓଡ଼ିଆ ଅଧ୍ୟାପକ ପଦବୀ ଖାଲି। ଏପଟେ ଓଡ଼ିଆ ଅନର୍ସ ରଖିଲେ ଫି ଛାଡ଼ ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ୟୁଜିରେ ଓଡ଼ିଆ ଅନର୍ସ ରଖି ପାଠ ପଢ଼ୁଥିବା ପିଲାଙ୍କ ପାଇଁ ହଷ୍ଟେଲ ବାଦ ରହିବନି କୌଣସି ଫି। କେବଳ ହଷ୍ଟେଲ ଫି ବାଦ ଅନ୍ୟ ସମସ୍ତ ଫି ଛାଡ଼। ପୂର୍ବରୁ ଆଡମିସନ ପାଇଁ ପ୍ରଥମ ବର୍ଷ 3000 ଦେବାକୁ ହେଉଥିଲା। ଗୋଟିଏ ପଟେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ ସରକାର ଫି ଛାଡ଼ କରିଥିବା ବେଳେ ଅନ୍ୟପଟେ ରାଜ୍ୟରେ ପାଖାପାଖି 500 ଓଡ଼ିଆ ଅଧ୍ୟାପକ ପଦବୀ ଖାଲି। ବିଭିନ୍ନ ସ୍ଥାନରେ ବିଜ୍ଞାନ ଇଂରାଜୀ ଅଧ୍ୟାପକ ସାହିତ୍ୟ ପଢ଼ାଉଛନ୍ତି। ସରକାର ସାହିତ୍ୟ ଅଧ୍ୟାପକଙ୍କୁ ନିଯୁକ୍ତି ଦେବାରେ ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଏଇଟା ଆମ ଓଡ଼ିଶା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ମାଗଣାରେ ପାଠ ପଢ଼ିବାର ଯେଉଁ ସୁନ୍ଦର ସୁଯୋଗଟା ସରକାର ଦେଲେ, ସେଇଟା ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ, ଆମ ଝିଅମାନଙ୍କୁ ଆହୁରି ପ୍ରତିଷ୍ଠା ଦେବ ବୋଲି ମୋର ବିଶ୍ୱାସ। ସୀମାନ୍ତ ଅଞ୍ଚଳରେ ତୃଣମୂଳ ସ୍ତରରେ ଓଡ଼ିଆ ଭାଷାକୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯିବା କଥା, ସରକାର ସେ ପ୍ରକାର ପ୍ରୋତ୍ସାହନ ଦେଇପାରୁନାହାନ୍ତି। ଯେଉଁଠି ଛାତ୍ରଛାତ୍ରୀ ଅଛନ୍ତି ସେଠି ଶିକ୍ଷକ ନାହାନ୍ତି। ଯେଉଁଠି 5 ଶିକ୍ଷକ ରହିବା କଥା ସେଠି ଗୋଟେ ଯୋଡ଼େ ଶିକ୍ଷକ ଅଛନ୍ତି। ଆଉ ବହୁତ ଜାଗାରେ ଓଡ଼ିଆ ଭାଷା ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଗୋଟିଏ ପଟେ ସରକାରଙ୍କ ଲୋକ ଦେଖାଣିଆ ଭାଷା ପ୍ରୀତି, ଅନ୍ୟପଟେ ସୀମାରେ ସଙ୍କଟରେ ଓଡ଼ିଆ ଭାଷା। ସୀମାରେ ଚାଲିଥିବା ଓଡ଼ିଆ ସ୍କୁଲରେ ସରକାର ଶିକ୍ଷକ ନିଯୁକ୍ତି ନ ଦେବାରୁ ପିଲାମାନେ ପଡ଼ୋଶୀ ରାଜ୍ୟ ମୁହାଁ। ସେ ଗଞ୍ଜାମର ସୀମାବର୍ତ୍ତୀ ଅଞ୍ଚଳ ହେଉ ଅବା ବିବାଦୀୟ କୋଟିଆ, ସୀମାବର୍ତ୍ତୀ ଅଞ୍ଚଳର ସବୁଠି ସମାନ ଅବସ୍ଥା। ଓଡ଼ିଆ ସ୍କୁଲଗୁଡ଼ିକୁ ସରକାର ଗୁରୁତ୍ୱ ଦେଉନଥିବାରୁ ସଙ୍କଟରେ ଓଡ଼ିଆ ଭାଷା। ସରକାରଙ୍କର ଇଏ ବିଜ୍ଞପ୍ତି ଯେଉଁ କରିଛନ୍ତି, ମୋତେ ଟିକିଏ ପଜଲ ବା ଅଡ଼ୁଆରେ ପକାଉଛି ଏଇଥିପାଇଁ ଯେ ଯେଉଁଠି ସରକାରଙ୍କ ପାଖରେ ଆମେ କିଛି ଅଧ୍ୟାପକ ଅଧ୍ୟାପିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ପରିଚୟ ବି ପାଉନାହାନ୍ତି, କାହିଁକିନା ଆମ ପେଟ ତ ପୋଷା ଯାଇପାରୁନି, ଆମେ ତ ଦୁଃଖରେ ଅଛୁ, କଷ୍ଟରେ ଅଛୁ। ସରକାରଙ୍କର ଏ କଥାଟା ହାସ୍ୟାସ୍ପଦ ମୋତେ ମନେ ହେଉଛି। ଆମର ପିଲାମାନେ ଲୋଭରେ କିମ୍ବା ହଉ କିମ୍ବା ବିଭିନ୍ନ ଯୋଜନାରେ ବଶୀଭୂତ ହୋଇକି ସେମାନେ ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି, ଯଦ୍ୱାରା ଆମ ସ୍କୁଲ ସେଠି ତାଲା ପଡ଼ୁଛି। ଆମ ସ୍କୁଲ କେବଳ ଖୋଲିଦେଲେ ହବନି, ସେଠି ରେଗୁଲାର ଶିକ୍ଷକ ଯିବାର ଅଛି। ଓଡ଼ିଆ ପ୍ରତି ସରକାରଙ୍କ ଅବହେଳା କେବଳ ଏତିକିରେ ସୀମିତ ନାହିଁ, ଆଗକୁ ବଢ଼ୁନି ଓଡ଼ିଆ ବିଶ୍ୱବିଦ୍ୟାଳୟର କାମ। 2017 ପୁରୀରେ ବସିଥିବା ଐତିହ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ 2018 ଅକ୍ଟୋବର 9 ବକୁଳପନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 30 ଜିଲ୍ଲାରୁ ମାଟି ଅଣାଯାଇ ବଡ଼ ଆୟୋଜନ କରାଯାଇଥିଲା। ପ୍ରଥମେ 25 ଜମିରେ ହେବାକୁ କୁହାଯାଇଥିଲେ ମଧ୍ୟ ପରେ ଏହା କମି 9 ଜମିରେ ସୀମିତ ଅଛି। 4 ପରେ ବି କାମ କଚ୍ଛପ ଗତିରେ ଚାଲିଛି। ଓଡ଼ିଆ ଭାଷାରେ ଅଧ୍ୟାପକଙ୍କ ଅଭାବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଏହି ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ରାଜ୍ୟ ସରକାରଙ୍କ ଓଡ଼ିଆ ପ୍ରୀତି। ଶିକ୍ଷକ ନିଯୁକ୍ତି ନ କରି ଓଡ଼ିଆ ଭାଷା ପାଇଁ ସରକାରଙ୍କ ଫ୍ରି ପାଠପଢ଼ା ଘୋଷଣା ପ୍ରହସନ ନୁହେଁ ତ ଆଉ କ'ଣ? ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ, ବାଲେଶ୍ୱର ସୋରରୁ ଗୟାଧର ସାହୁ, କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।